ଅର୍ଗସ୍ ସବୁ ଦର୍ଶକମାନଙ୍କୁ ପ୍ରଥମେ ନୂଆ ବର୍ଷର ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଯେମିତି ଏ ବର୍ଷଟି ଏତେ ଶୀଘ୍ର ବିତିଗଲା, ତା ଭିତରେ ବହୁତ କିଛି ବହୁତ ଜଣଙ୍କୁ ଆମେ ହରାଇ ଦେଇଛେ, ବହୁତ ଜଣ ଆମକୁ ଛାଡ଼ି ଚାଲି ଯାଇଛନ୍ତି, କିନ୍ତୁ ତା ଭିତରେ ବି ଆମେ ବହୁତ ଆଶା ରଖିଛୁ ଯେମିତି ଆଗକୁ କିଛି ଭଲ ହେବ, ଜୀବନରେ ଆଟଲିଷ୍ଟ କିଛି ଗୋଟେ ଭଲ ହେବ। ତ ସେଇ ଆଶାରେ ହିଁ 2020 ଆସିଥିଲୁ ଏବଂ ସେଇ ଆଶାରେ ହିଁ 2020 ଯିବୁ। ତ ଭଗବାନଙ୍କୁ ଖାଲି ଏତିକି ପ୍ରାର୍ଥନା କରିବି ଯେ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ ଏବଂ ଖୁସିରେ ରଖନ୍ତୁ।